জয় জগন্নাথ বন্ধুগণ আজ আমি জানা একশ মই দুই হাজার চব্বিশ শুক্রবার দিন দ্বাদশ রাশির রাশিফল বিষয় এই দৈনিক রাশিফল চন্দ্রক গোচর গণনা আধারিত এবং চন্দ্রক গোচর গণনা আম জীবন বহুত প্রভাব পকাই থাকে তো আস্তু জানিবা জাণা আজি ও রাশি নক্ষত্র বিষয় আজ হচ্ছে একত্রিশ মই দুই হাজার শুক্রবার ଜ୍ୟେଷ୍ଠ କୃଷ୍ଣ ପକ୍ଷ ଅଷ୍ଟମୀ ଦିବା ନଅ ଘଣ୍ଟା ଅଠତିରିଶ ମିନିଟ୍ ଗତି ନବମୀ ଆଜି ଶତଭିସା ନକ୍ଷତ୍ର ପ୍ରାତ ଛଅ ଘଣ୍ଟା ଚଉଦ ମିନିଟ୍ ଗତି ପୂର୍ବ ଭାଦ୍ରପଦ କ୍ଷୟ ନକ୍ଷତ୍ର ଆଜି କୁମ୍ଭଚନ୍ଦ୍ର ରାତ୍ର ଏଗାର ଘଣ୍ଟା ଦଶ ମିନିଟ୍ ଗତି ମୀନଚନ୍ଦ୍ର ଆଜିର ପର୍ବୋତ୍ସବ ଶରଣ ପଞ୍ଚକ ଶେଷ আজিৰ শুভ বেয়া দিবা বাৰ ঘণ্টা অঠৰ মিনিট দিবা দুই ঘণ্টা অিট পৰ্যন্ত আজিৰ সূৰ্যোদয় প্ৰাত ঘণ্টা এঘাৰ মিনিট আজিৰ সূৰ্যস্ত সন্ধিয়া ছ ঘণ্টা বতী মিনিট আজি মিথুন অ মীনৰাশি পুৰুষ এীনৰাশি মহিলা মান ঘ বিছা ধনু মীনৰাশিৰ ঘাত বাৰ आज नड़िया आमिष खाइवा निषिद्ध तो त बन्धुगण आसु जाज राशिफल विषयले तबु आम च्यानेको जो भने नसिस् त लाल रङर सब्सक्राइब को दबै आम च्यानेको सब्सक्राइब घंटी बटन को बटनको ऑल रे सिलेक्ट गरु काहीँक आमे अपलोड गरि प्रत्येक भिडियो नोटिफिकेशन ଆପଣ ସର୍ବପ୍ରଥମେ ପାଇପାରିବେ ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ ଆପଣଙ୍କ ଏକାଦଶ ସ୍ଥାନରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ପୂର୍ବରୁ ଏପର୍ଯ୍ୟନ୍ତ କରିଥିବା ପରିଶ୍ରମର ଉତ୍ତମ ପରିଣାମ ପ୍ରଦାନ କରିବ ଯୋଜନା ଅନୁଯାୟୀ ଆପଣଙ୍କ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଶୁଭ ରହିଛି एही अवधि फलप्राप्ति कार्यवोत्तम फलप्राप्तिब सोसिया रे आपणक प्रतिष्ठा वृद्धि एवं पारिवारिक जीवन रे जीवनले परिवार सदस्यको संपूर्ण समर्थन पाइबे पितांक मार्गदर्शन एवं सहयोग मर्गदर्शन पितांक आशीर्वाद द्वारा आपणक उज्जवल भविष्यतर मार्ग प्रशस्त কিন্তু কোনোসি গুরুত্বপূর্ণ পরিবার পর সদস্য পরামর্শে নি সফলতা প্রেম জীবনরে নবীনতা এবং মধুরতা আসিব এবং আর্থিক স্থিতি ক্ষেত্রে উত্তম লাভপ্রা্তি যাহা যাফরে আর্থিক স্থিতি সুদৃঢ় লাগিব। স্বাস্থ্য অবস্থা উত্তম অনুকূল রহিছি আজি আপন গোমা খাইয়া দি ଶୁଭଫଳ ପାଇବେ ବୃଷ ରାଶି ଆପଣଙ୍କ ରାଶି ସ୍ଥାନରୁ ଦଶମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବରେ କିଛି ଗଠନମୂଳକ ପରିବର୍ତ୍ତନ କରିବା ପାଇଁ ପ୍ରେରିତ କରିବ ନୂଆ ନୂଆ ଯୋଜନା ଆପଣ ପ୍ରାରମ୍ଭ କରିବେ ତଥା ଆପଣ ନିଜ ବ୍ୟବସାୟକୁ ଏକ ନୂତନ ଦିଗ ଦେବାରେ ସକ୍ଷମ ହେବେ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଆପେକ୍ଷିକ ସଫଳତା ପାଇବେ ପାରିବାରିକ ଜୀବନରେ ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କ ଉପରେ ଲାଗି ରହିବ ଯଦି ସମ୍ପର୍କରେ ପୂର୍ବରୁ କୌଣସି ମନମାଳିନ୍ୟ ଥାଏ ତାହା ଦୂର ହେବାକୁ ଲାଗିବ ଜୀବନ ସାଥୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବାରେ ତତ୍ପର ରହିବେ ଏବଂ ଭାଇମାନଙ୍କ ସହଯୋଗ ପ୍ରାପ୍ତି ହେବ ପ୍ରେମ ଜୀବନ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ରହିଛି ତଥା ଆପଣ ନିଜ ସମ୍ପର୍କକୁ ନୂତନ ଦିଗ ଦେବେ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ ଦୀର୍ଘକାଳୀନ ନିବେଶ ଲାଭଦାୟକ ସିଦ୍ଧ ହେବ ଏବଂ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଉତ୍ତମ ଅନୁକୂଳ ରହିବ ଏବଂ ଆପଣ ଚର୍ମ ସମ୍ବନ୍ଧିତ ରୋଗରୁ ମୁକ୍ତି ପାଇବେ ଆଜି ଆପଣ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ମିଳିତ ଉପାସନା କରନ୍ତୁ ଶୁଭଫଳ ପାଇବେ ମିଥୁନ ରାଶି ଚନ୍ଦ୍ରଦେବଙ୍କ ଆପଣଙ୍କ ନବମ ଭାବରେ ଗୋଚର ଆପଣଙ୍କ ଭାଗ୍ୟରେ ବୃଦ୍ଧି କରିବ ଆପଣଙ୍କ ଉଦ୍ୟମ ତଥା ପ୍ରୟାସ କାରଣରୁ आशाजनक परिणाम प्राप्ति आपन निज असमाप्त कार्य शीघ्र समाप्त गरक्षम हो मानसिक शान्ति संतुष्टि अनुभव गरे कु अटकी अटकिरहेको धन पै कि समय अपेक्षाको पर्व पर सुख शान्तिर वातावरण लगिरह भाइ भौ सहित ଏକ ଉପଭୋଗ୍ୟ ସମୟ ଅତିବାହିତ କରିବେ ପରିବାର ସଦସ୍ୟଙ୍କ ସମ୍ବନ୍ଧିତ କୌଣସି ସୁଖଦ ସମାଚାର ପ୍ରାପ୍ତି ହେବ କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ ଏବଂ ମାତାଙ୍କଠାରୁ ଆପେକ୍ଷିକ ସମର୍ଥନ ପାଇବା ସାମାନ୍ୟ କଷ୍ଟକର ହୋଇପାରେ ପ୍ରେମ ସମ୍ପର୍କରେ ପ୍ରଗାଢ଼ତା ଆସିବ ଆର୍ଥିକ ସ୍ଥିତି କ୍ଷେତ୍ରରେ ସେୟାର ମାର୍କେଟ ଆଦିରୁ ଆକସ୍ମିକ ଲାଭ ହେବାର ସମ୍ଭାବନା ରହିଛି ତଥା ଆର୍ଥିକ ସ୍ଥିତିରେ ସୁଧାର ଆସିବ କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ ଆଜି ଆପଣ ଓମ୍ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ ଶୁଭଫଳ ପାଇବେ କର୍କଟ ରାଶି ଆପଣଙ୍କ ଅଷ୍ଟମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର କାରଣରୁ আপনু নিজ সমস্ত কার্যরে সাবধান আবশ্যকতা রয়েছে বুঝিবিচারি নিয়ে নিষ্পতি লাভদা লাভদায়ক সিদ্ধ কিন্তু আরম্ভ করিবা আরভ বর্তমান উপযুক্ত সময় নুহে একাগ্রতা বজায় রাখা বিদ্যার্থী ছাত্রছাত্রী মানু অধিক পরিশ্রম করা পড়ে পারিবারিক জীবনী জীবনসাথী স্বাস্থ্য সম্বন্ধিত কিছু সমস্যা দেখা कन् पितामाता सम्पूर्ण समर्थन मियो किछि सम्पत्ति सम्बन्धित खर्च हैरान करि पारे भाइ भौ सहित सम्पर्क सुदृढ तथा पारिवारिक हुपत्ति वृद्धि हेबार सम्भावना प्रेम सम्पर्क पई समय विशेष सहायक नहि सेति पई प्रेमी माने विशेष सावधान रहिबा उचित आर्थिक स्थिति क्षेत्र रे आर्थिक शिथिलता दूर କିନ୍ତୁ ଆୟ ବ୍ୟୟରେ ସନ୍ତୁଳନ ରଖିବା ସାମାନ୍ୟ କଷ୍ଟକର ହେବ ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ ସ୍ୱାସ୍ଥ୍ୟାବସ୍ଥା ମଧ୍ୟମ ଧରଣର ରହିବ ପ୍ରାଣାୟାମ ଏବଂ ଦୈନିକ କାର୍ଯ୍ୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ ଶୁଭଫଳ ପାଇବେ ସିଂହ ରାଶି ଆପଣଙ୍କ ସପ୍ତମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ପାଇଁ ଭାଗିଦାରୀ କାର୍ଯ୍ୟରେ ଲାଭ ପ୍ରଦାନ କରିହେବ ବ୍ୟବସାୟରେ ନୂତନ ନିବେଶ ମିଳିବାର ସମ୍ଭାବନା ରହିଛି ଆପଣ ସମାଜରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବାର ପ୍ରୟାସ କରିବେ ଆପଣଙ୍କ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ तथा राजकीय पक्ष आपणको प्रोत्साहन मियो राजनैतिक क्षेत्र विस्तार पनि समय उत्तम अनुकूल रह जी। पारिवारिक जीवनले जीवन साथी जीवन प्राप्त सहयोग कार्येत्र विशेष लाभदायक प्रमाणित तथा हुनौस बड समसार समाधान जि आप अहिले ता विवाह सम्बन्धित कि भवर पाबे एता पिताको सेवा गरि ଆଶୀର୍ବାଦ ପାଇବେ ବନ୍ଧୁମିତ୍ରଙ୍କ ସହଯୋଗରୁ ଅଟକି ରହିଥିବା କାର୍ଯ୍ୟରେ ଗତି ଆସିବ ଏବଂ ଭାଇମାନଙ୍କ ସହିତ ଏକ ନୂତନ ପ୍ରୋଜେକ୍ଟରେ କାର୍ଯ୍ୟ ଆରମ୍ଭ କରିବେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ସମୟ ଉତ୍ତମ ଅନୁକୂଳ ରହିଛି ତଥା ନୂତନ ଆୟର ଉତ୍ସ ବିକଶିତ ହେବ ସ୍ୱାସ୍ଥ୍ୟାବସ୍ଥାରେ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ ଆଜି ଆପଣ ଓଂ ଆଦିତ୍ୟାୟନ ମହାମନ୍ତ୍ରର ଜପ କରନ୍ତୁ ଶୁଭଫଳ ପାଇବେ କନ୍ୟାରାଶି ଆପଣଙ୍କ ଷଷ୍ଠ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ଶତ୍ରୁମାନଙ୍କୁ ଦମନ କରିବ ଦୀର୍ଘଦିନର ସମସ୍ୟା ସମାପ୍ତ ହେବାକୁ ଲାଗିବ ତଥା କାର୍ଯ୍ୟକ୍ଷେତ୍ରରେ ଆପଣ ନିଜକୁ ସମର୍ଥ ଓ ଉର୍ଜାପାନ ଅନୁଭବ କରିବେ ଏବଂ ପଦୋନ୍ନତିର ଦୃଢ଼ ସମ୍ଭାବନା ରହିଛି छात्र छात्रछत्री मै समय उत्तम अनुकूल रह परिश्रम र सकारात्मक परिणाम प्राप्ति टेज माध्यमले कि शुभ खबर प्राप्ति बा। पारिवारिक जीवनले सन्त पक्ष सुखद अनुभव प्रदानकारी हो जीवन साथी सहित सम्पर्क प्रगाडता आस पारिवारिक परिवेश आनन्ददायक रहु आप आर्थिक स्थिति ए भविष्यको नै समान्य चिन्तित रे भाइ भौ संपूर्ण सहयोग देखिको मियो प्रेम जीवन पनि समय अत्यंत शुभ रहे उन्नति आर्थिक स्थितिले सुधार सब स्वास्थ्य दृष्टि मानसिक का चाप कारण ଆପଣ ଶାରୀରିକ ଥକାପଣ ଏବଂ ଦୁର୍ବଳତା ଅନୁଭବ କରିବେ ଆଜି ଆପଣ ଭୋକିଲା ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ ଶୁଭଫଳ ପାଇବେ ତୁଳ ରାଶି ଆପଣଙ୍କ ରାଶି ସ୍ଥାନରୁ ପଞ୍ଚମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ ରୋଜଗାର ଏବଂ ବ୍ୟବସାୟ କ୍ଷେତ୍ରରେ ଆସୁଥିବା ଅବରୋଧ ଦୂର ହେବ তথা স্থিতি সুধার আসব এবং ছোটিয় দূরযাত্রার যোগ রয়েছে রাজনীতি ক্ষেত্রে প্রয়াসরত ব্যক্তি আশানুরূপ সফলতা প্রাপ্তি হব তথা আপনার প্রভাব ক্ষেত্রের বিস্তার হব পারিবারিক জীবনী সন্তান নিজ কার্য ক্ষেত্রে সফলতা অর্জন করবে এবং সুখদ সমাচার প্রা পর সদস্য সা ଆପଣ ଏକ ନୂତନ ଯୋଜନା ଆରମ୍ଭ କରିବେ ମାତାଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ଜୀବନସାଥୀଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରଗତିର ସମ୍ଭାବନା ରହିଛି ପରିବାରରେ କୌଣସି ନୂତନ ସଦସ୍ୟଙ୍କ ଆଗମନ ହେତୁ ପାରିବାରିକ ପରିବେଶ ସୁଖମୟ ହେବ ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହିତ ସଞ୍ଚିତ ଧନରେ ବୃଦ୍ଧି ଘଟିବ କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଆର୍ଥିକ ସନ୍ତୁଳନକୁ ଖରାପ କରିପାରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଶୁଭଫଳ ପାଇବେ ବିଛାରାଶି ଆପଣଙ୍କ ଚତୁର୍ଥ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ମାନସିକ ଚିନ୍ତା ଉତ୍ପନ୍ନ କରିପାରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି ଅବରୋଧ କାରଣରୁ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିପାରେ ବ୍ୟବସାୟ କ୍ଷେତ୍ରରେ ଅଧିକାରୀଙ୍କ ସହିତ କିଛି ମତଭେଦର ସମ୍ଭାବନା ରହିଛି ସେଥିପାଇଁ ଆପଣ ନିଜ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଅନ୍ୟଥା ଆପଣଙ୍କ ପ୍ରତିଛବି ଉପରେ ଖରାପ ପ୍ରଭାବ ପଡ଼ିବ ଛାତ୍ରଛାତ୍ରୀମାନେ ସେମାନଙ୍କର ଏକାଗ୍ରତା ବଜାୟ ରଖିବାରେ ଅସୁବିଧାର ସମ୍ମୁଖୀନ ହେବେ ପାରିବାରିକ ଜୀବନରେ ଖର୍ଚ୍ଚର ଅଧିକତା କାରଣରୁ ପରିବାରରେ କିଛି ମନମାଳିନ୍ୟର ସମ୍ଭାବନା ରହିଛି ଏବଂ ଆୟବ୍ୟୟରେ ସନ୍ତୁଳନ ରଖିବା କଠିନ ହେବ କିନ୍ତୁ ଭାଇ ଭଉଣୀଙ୍କ ପକ୍ଷରୁ ମାର୍ଗଦର୍ଶନ ପ୍ରାପ୍ତି ହେବ ଏବଂ ଭବିଷ୍ୟତ ଯୋଜନା ଉପରେ ଆଲୋଚନା କରିବେ ତଥା ସମସ୍ୟାର ସମାଧାନ ଖୋଜିବେ ଆର୍ଥିକ ସ୍ଥିତି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଏବଂ କୌଣସି ପ୍ରକାର ନିବେଶରୁ ଆପଣ ଦୂରେଇ ରୁହନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ପେଟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ ସେଥିପାଇଁ ଖାଦ୍ୟପେୟର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ ଆଜି ଆପଣ ହନୁମାନ ଚାଲିସାର ପାଠ କରନ୍ତୁ ଶୁଭଫଳ ପାଇବେ ଧନୁ ରାଶି ଆପଣଙ୍କ ରାଶି ସ୍ଥାନରୁ ତୃତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ପରାକ୍ରମରେ ବୃଦ୍ଧି କରିବ ଆପଣ ନିଜ ବୁଦ୍ଧି ବଳ ଏବଂ ଦକ୍ଷତା ବଳରେ ଶତ୍ରୁମାନଙ୍କୁ ପରାସ୍ତ କରିବେ ଚିକିତ୍ସା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ଖ୍ୟାତି ବୃଦ୍ଧି ପାଇବ କିନ୍ତୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଏହା ଏକ ବ୍ୟସ୍ତବହୁଳ ଦିନ ହେବ ନୂତନ ଦାୟିତ୍ୱ ସହିତ ସ୍ଥାନାନ୍ତରଣ ହେବାର ମଧ୍ୟ ସମ୍ଭାବନା ରହିଛି ପାରିବାରିକ ଜୀବନରେ ଭାଇମାନଙ୍କ ସାହାଯ୍ୟରେ ଆପଣଙ୍କ ଅଟକି ରହିଥିବା କାର୍ଯ୍ୟରେ ଗତି ଆସିବ ବିଦେଶରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ପାରିବାରିକ ଜୀବନ ଆନନ୍ଦଦାୟକ ରହିବ ସନ୍ତାନ କାର୍ଯ୍ୟରେ ଉନ୍ନତି କରି ଆପଣଙ୍କୁ ଗୌରବାନ୍ୱିତ କରିବେ ପ୍ରେମ ସମ୍ବନ୍ଧ ପାଇଁ ସମୟର ଅଭାବ ସମ୍ପର୍କରେ ସମସ୍ୟା ଉତ୍ପନ୍ନ କରିପାରି ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ ତଥା ଆପଣ ମାନସିକ ଚାପରୁ ମୁକ୍ତି ପାଇବେ କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ଶୁଭଫଳ ପାଇବେ ମକର ରାଶି ଆପଣଙ୍କ ଦ୍ୱିତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର କାରଣରୁ ସମାଜରେ ଆପଣଙ୍କ ମାନସମ୍ମାନ ବୃଦ୍ଧି ପାଇବ ଆପଣ ନିଜର ସମସ୍ତ କାର୍ଯ୍ୟ ସଫଳତାର ସହିତ ସମାପ୍ତ କରିବାରେ ସକ୍ଷମ ହେବେ ବିଦ୍ୟାର୍ଥୀମାନେ ନିଜ ଅଭିବ୍ୟକ୍ତି କ୍ଷମତାରେ ଅଭିବୃଦ୍ଧି ଅନୁଭବ କରିବେ ଏବଂ ଆପଣ ନିଜ ମଧୁରବାଣୀ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବେ ତଥା ଆପଣଙ୍କ ସକାରାତ୍ମକ ଭାବମୂର୍ତ୍ତି ସମାଜରେ ଉତ୍ପନ୍ନ ହେବ କର୍ମକ୍ଷେତ୍ରରେ ସମ୍ପର୍କ ଲାଭଦାୟକ ହେବ ଏବଂ ପାରିବାରିକ ଜୀବନରେ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କ ଉପରେ ଲାଗି ରହିବ ପୂର୍ବରୁ ଥିବା ପାରିବାରିକ ଦୂରତାର ଅନ୍ତ ଘଟିବ ପରସ୍ପର ମଧ୍ୟରେ ପ୍ରେମ ଭାବ ବୃଦ୍ଧି ପାଇବ ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଭାଇ ଭଉଣୀଙ୍କ ସହିତ ଆପଣ ଉତ୍ତମ ସମୟ ଅତିବାହିତ କରିବେ ସନ୍ତାନ ପକ୍ଷରୁ ସୁଖଦ ସମାଚାର ପାଇଁ ପ୍ରସନ୍ନତା ଅନୁଭବ କରିବେ ପ୍ରେମ ସମ୍ପର୍କ ପାଇଁ ଆପଣ ସମୟ ବାହାର କରିବାରେ ସକ୍ଷମ ହେବେ ଆର୍ଥିକ ସ୍ଥିତି ବିକଶିତ ହେବ ତଥା ନୂତନ ଆୟର ଉତ୍ସ ବୃଦ୍ଧି ପାଇବ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ ଏବଂ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ମୁକ୍ତି ପାଇବେ ଆଜି ଆପଣ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ଶୁଭଫଳ ପାଇବେ କୁମ୍ଭ ରାଶି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କୁ ଗୋଚର ଆପଣଙ୍କୁ ପୂର୍ବରୁ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ପ୍ରଦାନ କରିବ ଆପଣଙ୍କ ଆଚରଣରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ ଯାହା ଆପଣଙ୍କ କିଛି ଖରାପ ଅଭ୍ୟାସ ଶେଷ କରିବାରେ ସହାୟକ ହେବ ସମାଜରେ ଆପଣଙ୍କ ଭାବମୂର୍ତ୍ତିରେ ସକାରାତ୍ମକ ପରିବର୍ତ୍ତନ ଆସିବ ପାରିବାରିକ ଜୀବନରେ ପାରିବାରିକ ସହଯୋଗରୁ आपण अटकि र अग्रगति अनुभव गरे अजाई अथवा कौँसी वृद्ध व्यक्ति साह्र जहाँफल आपन शान्ति अनुभव भाई भाइ भौरी संपर्क सुदृढ हब आर्थिक स्थिति क्षेत्रले कि समय धरी चालि आसु आर्थिक मुक्ति आपति किंतु अनावश्यक खर्चहरू ଆପଣ ଦୂରେଇ ରୁହନ୍ତୁ ଆପଣ ମାନସିକ ଶାନ୍ତି ଏବଂ ଏକ ନୂତନ ଉତ୍ସାହ ଅନୁଭବ କରିବେ ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଆଜି ଆପଣ ବଜରଙ୍ଗବାଣ ପାଠ କରନ୍ତୁ ଶୁଭଫଳ ପାଇବେ ମୀନରାଶି ଆପଣଙ୍କ ଦ୍ୱାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ କିଛି ସଂଘର୍ଷ କରିବାକୁ ପଡ଼ିପାରେ କିନ୍ତୁ ବୁଝିବିଚାରି କରାଯାଇଥିବା ନିବେଶ ଆପଣଙ୍କୁ ଲାଭ ପ୍ରଦାନ କରିବ ସାମାଜିକ ସେବାରେ ଆପଣ ପୂର୍ଣ୍ଣ ସହଯୋଗ କରିବେ କିନ୍ତୁ ଆପଣ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ କାର୍ଯ୍ୟରେ ଅଧିକ ପରିଶ୍ରମ ଏବଂ ଗମ୍ଭୀରତାର ଆବଶ୍ୟକତା ରହିଛି ପାରିବାରିକ ଜୀବନରେ ଅତ୍ୟଧିକ ଖର୍ଚ୍ଚ परिवारले उत्तेजना सृष्टि प्रकार निर्णय बुझि विचारि धार्मिक आध्यात्मिक कार्य प्रति आपण का रुचि बढ्य धैर्य सहित गृह परिवार समस्त समस्यार समाधान खोजिने आप सक्षम हो सुख सुविधा पनि आपण खर्च गरे आर्थिक स्थिति उत्तम अनुकूल रहु अनावश्यक खर्चले वृद्धि ଆପଣଙ୍କୁ ବ୍ୟଥିତ କରିବ ଆପଣ ମାନସିକ ରୂପରେ ଭାବୁକ ଓ ସମ୍ବେଦନଶୀଳ ରହିବେ ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଶୁଭଫଳ ପାଇବେ ତ ବନ୍ଧୁଗଣ ଏହା ଥିଲା ଆଜିର ରାଶିଫଳ ବିଷୟରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜୟ ଜଗନ୍ନାଥ